କଟକରୁ 1 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ। ଧଳାଝର କାରବାର କରୁଥିବା 6 ଜଣଙ୍କୁ ଗିରଫ କରିଛି ଲାଲବାଗ ଥାନା ପୁଲିସ। କଟକରୁ 1 କେଜି 159 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟିରୁ ଅଧିକ ଟଙ୍କା ହେବ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଗିରଫଙ୍କ ମଧ୍ୟରେ 4 ଜଣ ଜଗତସିଂହପୁରର, ଜଣେ ପୁରୀ ଓ ଜଣେ କଟକର ରହିଛନ୍ତି। ଗତ 5 ମାସରେ 4 କେଜି 280 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିବା କହିଛନ୍ତି ପୁଲିସ କମିଶନର। ସେପରି ସିଲଭର ସିଟି ଦେଇ ଧଳା ଜହର ପୁରୀ ଓ ଜଗତସିଂହପୁର ଚାଲାଣ ହେଉଛି, ତେବେ ଟ୍ୱିନ୍ ସିଟିକୁ ଡ୍ରଗ୍ସ ମୁକ୍ତ କରାଯିବ ଏବଂ ପୂର୍ବ ବର୍ଷ ତୁଳନାରେ ଅଭିଯାନକୁ ଅଧିକ ଜୋରଦାର କରାଯିବ ବୋଲି ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ଗତକାଲି ଅପରାହ୍ନରେ କଟକ ଅର୍ବାନ ପୁଲିସର ଗୋଟେ ଟିମ୍ ଲାଲବାଗ ଥାନାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲେ ଏବଂ ଏ ଚଢ଼ଉ କରି ସେମାନେ 6 ଜଣ ଲୋକଙ୍କୁ ଗିରଫ କରିଥିଲେ। ଏଇ ଯେଉଁ 6 ଜଣ ଲୋକଙ୍କୁ ଗିରଫ କରିଥିଲେ, ତାଙ୍କ ପାଖରୁ 1 କେଜି 169 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିଲା। କଟକ ପୁଲିସର ଏଇ ଯେଉଁ କାମକୁ ଆମର ଏସିପି ସ୍ପେଶାଲ ସ୍କ୍ୱାଡ୍ ଅଜୟ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା ଏବଂ ଆମେ 6 ଜଣ ବ୍ୟକ୍ତିଙ୍କୁ ଏଇଥିରେ ଗିରଫ କରିଥିଲେ। ଏଇ 6 ଜଣ ବ୍ୟକ୍ତିଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କଲା ପରେ ଜଣାପଡ଼ିଥିଲା ସେମାନେ ଅନ୍ୟାନ୍ୟ କେସ୍ରେ ବି ଲିପ୍ତ ଅଛନ୍ତି। ତା ଭିତରୁ 2 ଜଣ ଏମିତି ଥିଲେ ଯାହାଙ୍କ ନାଁରେ ଅତୀତରେ ବି ବ୍ରାଉନ ସୁଗାର ସମ୍ବନ୍ଧୀୟ ସିଜର ସମ୍ବନ୍ଧୀୟ କେସ୍ ରହିଛି।